ନମସ୍କାର, ମୁଁ ଋଷିକେଶ। ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ତରଫରୁ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଓଡ଼ିଆ ବୋଲ୍ଡ ଲେଟର କିପରି ଲେଖାଯାଏ। ଏହା ଦେଖିଲା ପରେ ଆପଣମାନେ ନିଶ୍ଚୟ ଶିଖିପାରିବେ ଏବଂ କିଛି ଅର୍ଥ ମଧ୍ୟ କମେଇ ପାରିବେ ଏଇ କାଲିଗ୍ରାଫି ଦେଖିକି। କାଲିଗ୍ରାଫିରେ ବହୁତ ବଢ଼ିଆ କ୍ୟାରିୟର ଅଛି, ସେଥିପାଇଁ ଆପଣ ଏଇ କାଲିଗ୍ରାଫି ପ୍ରାକ୍ଟିସ୍ କରନ୍ତୁ। ମୁଁ ଯେମିତି ଶିଖାଉଛି ଆପଣମାନେ ସେହିପରି ଅଭ୍ୟାସ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ପାଇବେ। ତ ଦୋସ୍ତ, ଦୟାକରି ଆପଣମାନେ ମୁଁ ଯେମିତି କହୁଛି ସେହିପରି ଆପଣମାନେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଏଇଟା ମୁଁ ଭାରତ ଲେଖୁଛି, ତ ଏଇଟା ହେଉଛି ପ୍ରଥମ ଅକ୍ଷର ଭ। ଦେଖନ୍ତୁ, ବୋଲ୍ଡ ଅକ୍ଷର ଲେଖିଲା ବେଳେ ସବୁ ସଦାବେଳେ ଆପଣ ଧ୍ୟାନ ଦେବେ, ମାନେ ଚାରିଆଡ଼େ ମାନେ ସବୁଆଡ଼େ ସମାନ ଥିବା ଦରକାର ଏଇ ଅକ୍ଷର। ସବୁଆଡ଼େ ସମାନ ହେଲେ ହିଁ ଭଲ ହେବ, ତାହା ନୁହେଁ ଯେ ତଳ ଯେଉଁ ଏଇପଟେ ହିଁ ସବୁ ମାନେ ସମାନ ହେଲେ ବହୁତ ଭଲ ହେବ, ଆଉ ଏଇ ତଳ ପଟେ ଯେଉଁଟା ମୁଁ କରୁଛି ସେପଟେ ସମାନ ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏମିତି ତ ଆମେ ତ କମ୍ପ୍ୟୁଟର ନୁହେଁ ନା, ତ ଇଏ ସବୁକୁ ସମାନ କରିପାରିବା, କିନ୍ତୁ ଆମେ ଚେଷ୍ଟା କରିବା କି ସମାନ କରିବା ପାଇଁ, କିନ୍ତୁ ତଳପଟ ଯେତେ ହେଲେ ମଧ୍ୟ ମାନେ ଟିକେ ସରୁ ହିଁ ହେବ, ମୋଟା ହେବ ନାହିଁ, କାହିଁକି ତଳପଟ ଟିକେ ମାନେ ବହୁତ ଓଡ଼ିଆ ଅକ୍ଷରରେ ବହୁତ କିଛି ଅଙ୍କା ବଙ୍କା ଥାଏ, ସେଥିପାଇଁ ତଳପଟ ସବୁ ସଦାବେଳେ ସରୁ ହିଁ ରହିବ ଷ୍ଟ୍ରୋକ୍ ମାନେ। ଆଉ ଯେତେ ବି ଆପଣ ଗାର ଟାଣିବେ ଏ ଆମର ଭର ଉପର ପଟୁ ମାନେ ସେଇଟା ବଡ଼ ମାନେ ବୋଲ୍ଡ ହିଁ ହେବ, ଆଉ ତଳପଟ ବୋଲ୍ଡ ନ କଲେ ବି ଚଳିବ। ଯଦି ବୋଲ୍ଡ କରିପାରୁଛନ୍ତି ତ ତାହେଲେ ଭଲ, ଯଦି ନ କରିପାରୁଛନ୍ତି ତାହେଲେ ମଧ୍ୟ ଭଲ। ଆପଣ ଯେମିତି ହେ ମାନେ ଆପଣଙ୍କ ବ୍ରସ୍ ମାଗୁଛି ସେମିତି ହିଁ କରିବାକୁ ପଡ଼ିବ ତଳପଟର, କିନ୍ତୁ ଉପରପଟର ଆପଣମାନେ ସବୁକୁ ସମାନ ସାଇଜ୍ରେ ରଖିବାକୁ ହିଁ ପଡ଼ିବ। ଦେଖନ୍ତୁ ଦୋସ୍ତ, ମୁଁ କଲି ଏଇଟା ହେଉଛି ଆକାର, ଯେଉଁଠି ଅଛି ଭା ଲେଖୁଛି, ମୁଁ ଭାରତ ଲେଖିବି। ତ ଦୋସ୍ତ ଦେଖନ୍ତୁ, ଏଇଟା ତଳପଟୁ ଯେମିତିକି ସାଇଜ୍ କରିବା ପାଇଁ ତଳପଟୁ ମଧ୍ୟ ସାଇଜ୍ କରାଯାଏ, ଆଉ ଡବଲ୍ ବ୍ରସ୍ ଦେଇକି ଆପଣ ଯେତେ ମୋଟା କରିବେ ସେତେ ଥର ଆପଣ ଗୋଟେ ବ୍ରସ୍ ଦେଲେ ଏଇଟା ଗୋଟେ ଲେଟର୍ ହେବ। ବୋଲ୍ଡ କରିବା ପାଇଁ ଦୁଇଟା ବ୍ରସ୍ ଦେବାକୁ ପଡ଼ିବ, ତିନିଟା ବ୍ରସ୍, ଚାରିଟା ବ୍ରସ୍, ମୋଟା ଅନୁଯାୟୀ ଆପଣ ମୋଟା ଯେତେ କରିବେ ସେତେ ବ୍ରସ୍ ଦେବାକୁ ହିଁ, ସେତେ ବ୍ରସ୍ ଦେଲେ ହିଁ ହେବ। ସେଥିପାଇଁ ଆପଣମାନେ ଧ୍ୟାନ ଦେବେ ଯେ ଯେତେ ମୋଟା କରିବେ ଆପଣମାନେ ଆପଣ ସେତିଟା ମାନେ ଷ୍ଟ୍ରୋକ୍ ଦେଇ ଦେଇ ମୋଟା କରିବେ। ଆଉ ଆଉ ଦେଖିପାରୁଥିବେ ଦୋସ୍ତ, ମୁଁ ସେ ଯେଉଁ ରର ଯେଉଁ ଶୂନଟା କରୁଛି ତଳର ଯେଉଁ ତଳପଟର ସେଇଟା ଦେଖନ୍ତୁ, କେତେବେଳେ ରାଉଣ୍ଡ କରିଲା ବେଳେ କେତେବେଳେ ମାନେ ଯେମିତି ଆପଣ ଟାଣୁଥିବେ ସେମିତି ନ ହୋଇ ଅଲଗା ଆଡ଼େ ପଲଉଥିବ, ସେଥିପାଇଁ ଆପଣମାନେ ଧ୍ୟାନ ଦେବେ କି ସିଧା କରିକି ମାନେ କଣ୍ଟ୍ରୋଲରେ ବହୁତ କଣ୍ଟ୍ରୋଲ ସହିତ ଆପଣ ରାଉଣ୍ଡ କରିବାକୁ ପଡ଼ିବ, ନହେଲେ ଆପଣ ଟାଣିଥିବା ଗାରରୁ ବାହାରେ ମଧ୍ୟ ପଲେଇ ଯାଇପାରେ, ଚାଲିଯାଇପାରେ। ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ କି ସିଧା ସିଧା ଆପଣ ମାନେ ଆପଣଙ୍କ ପେସେନ୍ସ ସହିତ, ଏକ୍ଚୁଆଲି ଏଇଟା ହେଉଛି ପେସେନ୍ସର କାମ, ଅଭ୍ୟାସ ହେଲା ପରେ ଅଟୋମେଟିକଲି ହେଇଯିବ, କିଛି କଥା ନାହିଁ, କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ କି ଏଇଟା ପୁରା ପେସେନ୍ସ ସହିତ ଟାଣିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ହାତକୁ ମୁଁ କେମିତି ପେସେନ୍ସ ସହିତ ବାଲାନ୍ସ କରିକି ମୁଁ ଏଇଟା କରୁଛି, ତ ଆପଣ ମଧ୍ୟ ସେହିପରି ହାତକୁ ବାଲାନ୍ସ କରିକି, ଯଦି ଆପଣଙ୍କର ବାଲାନ୍ସ ହେଉନାହିଁ, ଲୋକମାନଙ୍କୁ ଆପଣ ଦେଖୁଥିବେ ଅନ୍ୟ ଜଣେ କଳାକାରକୁ, ଅନ୍ୟ ଜଣେ ମାନେ କାଲିଗ୍ରାଫ ମାନେ ଯିଏ କାଲିଗ୍ରାଫି କରୁଛି ତାଙ୍କୁ ଆପଣ ଦେଖିପାରୁଥିବେ ଯେ କିଏ ବାଡ଼ି ଲଗେଇକି ବାଡ଼ିରେ ବାଲାନ୍ସ କରିକି କରେ, ଆଉ କିଏ ଡାଇରେକ୍ଟ ମଧ୍ୟ କରନ୍ତି କାଣି ଆଙ୍ଗୁଠିରେ ମଧ୍ୟ ବାଲାନ୍ସ କରି ହୁଏ। ତାପରେ ଆପଣମାନେ ମାନେ ଦେଖିଥିବେ କାଣି ଆଙ୍ଗୁଠିରେ ତ କରି ହୁଏ, ତାପରେ ଏଇଟା ହେଉଛି ମୋ ଷ୍ଟାଇଲ, ଏଥିରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ବାଡ଼ି ନ ଲଗେଇ ବାଲାନ୍ସ କରିପାରିବେ ନିଶ୍ଚୟ ଭାବରେ। ଅଧିକାଂଶ ୟୁଜ୍ ହୁଏ ବଡ଼ ବଡ଼ କାମରେ ତ ବାଡ଼ିରେ ହିଁ ୟୁଜ୍ ହୁଏ, ଆଉ ଆପଣ ଯଦି ବାଡ଼ି ମାନେ ନ ଲଗେଇକି ହାତରେ ମଧ୍ୟ ଆପଣମାନେ ନିଶ୍ଚୟ ବାଲାନ୍ସ କରିପାରିବେ।
କିଛି କଥା ନାହିଁ, ଆରାମସେ ଆପଣମାନେ ବାଲାନ୍ସ କରିପାରିବେ। ଆଉ ଯଦି ଆପଣଙ୍କର କିଛି ଯଦି ଭୁଲ ହେଉଛି ତ ଏଇ ଅକ୍ଷରକୁ ଦେଖି ଏଇ ଆଉ ଆଉ ଗୋଟିଏ ଅକ୍ଷରକୁ ମଧ୍ୟ ଭୁଲଟା ସୁଧାରି ପାରିବେ। ଯଦି ଏ ଅକ୍ଷର ଟିକିଏ ପତଳା ଅଛି ତାହେଲେ ଆଉ ଗୋଟେ ଅକ୍ଷରକୁ ଆପଣମାନେ ମୋଟା କରିକି ବୋଲ୍ଡ କରିପାରିବେ। ଆଉ ଏଇଟା ହେଉଛି ବୋଲ୍ଡ ଅକ୍ଷର ଦୋସ୍ତ, ଆପଣମାନେ ଦେଖିପାରୁଥିବେ ବୋଲ୍ଡ ଅକ୍ଷର, ଆର ଏମିତି ହିଁ ଆପଣମାନେ ବୋଲ୍ଡ ଅକ୍ଷର ଲେଖନ୍ତୁ। ଆଉ ଏମିତି ବୋଲ୍ଡ ଅକ୍ଷର ଲେଖିଲେ ଆପଣମାନେ କିଛି ପଇସା ତ ମାନେ ଅର୍ଥ ଅର୍ଜନ କରିପାରିବେ। ଆପଣମାନଙ୍କ ଗାଁରେ ବାହାଘର ହେଉ କି ବ୍ରତଘର ହେଉ, ଯାହା ବି ହେଉ, ଯାହା କିଛି ଦୋକାନ ଥିବ, ରାଇଟିଂ, ଆଜିକାଲି ତ ବହୁତ କିଛି ବାହାରୁଛି କ୍ୟାରିୟର କରିବା ପାଇଁ, ତ ଆପଣମାନେ ନିଶ୍ଚୟ ଭାବରେ ଆପଣମାନେ ଆପଣମାନଙ୍କର ଯେଉଁ ସ୍କିଲ୍ଟା ଆପଣମାନେ ସେଠି ଦେଖାଇପାରିବେ। ଯଦି ଏଇ ସ୍କିଲ୍ ଅଭ୍ୟାସ କରିବେ ତାହେଲେ ନିଶ୍ଚୟ ଭାବରେ କିଛି ନା କିଛି ଆପଣମାନଙ୍କୁ ଇନକମ୍ ଆସିଯିବ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏହା ଏହା ନୁହେଁ ଯେ ଜଣେ ଗୋଟେ ଚିତ୍ରକର ହିଁ କରିପାରିବ, ତାହା ନୁହେଁ। ଗୋଟେ କାଲିଗ୍ରାଫି କରିବା ପାଇଁ ଗୋଟେ ଚିତ୍ରକରର ଆବଶ୍ୟକତା ନାହିଁ, ହେଲେ ଚିତ୍ରକର ହେବା ପାଇଁ କାଲିଗ୍ରାଫିର କୌଣସି ଆବଶ୍ୟକତା ନାହିଁ। ଯିଏ ଚାହିଁଲେ ମଧ୍ୟ ଏଇ ଟ୍ରିକ୍ଟା ଯଦି ଅଭ୍ୟାସ କରିବେ ସମସ୍ତେ କରିପାରିବେ। ମୁଁ କହିଲି କି ମାନେ ବାଲାନ୍ସ ତ ଅଟୋମେଟିକ୍ ପେନ୍ରେ ଲେଖିଲା ପରେ ହେଇଯିବ, କିଛି କଥା ନାହିଁ। ପେନ୍ରେ ଲେଖିଲା ପରେ ହିଁ ଆପଣ ବାଲାନ୍ସ କରିବେ। ଦେଖନ୍ତୁ, ମୁଁ ହାତ ଉପରେ ହାତ ରଖି ମୁଁ ବାଲାନ୍ସ କରୁଛି, ସେମିତି ହିଁ ହାତ ଉପରେ ହାତ ରଖି ବାଲାନ୍ସ କରନ୍ତୁ। ନିଶ୍ଚୟ ଆପଣଙ୍କର ଅକ୍ଷରଟା ବହୁତ ସୁନ୍ଦର ଦେଖାଯିବ, ବୋଲ୍ଡ ଅକ୍ଷର ବହୁତ ସୁନ୍ଦର ଦେଖାଯିବ। ଆରାମସେ କେଉଁଠି ନା କେଉଁଠି ଆପଣ ଲେଖିପାରିବେ। ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ଶୀଘ୍ର ସେ କେମିତି ଲେଖିଲା ବୋଲି, ପୁରା ଆଶ୍ଚର୍ଯ୍ୟ ହେଇଯିବେ, ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ଯେ ଯଦି ଆପଣଙ୍କ ସାଙ୍ଗ ଦେଖିବ, ଆରେ ବାପରେ ଏତେ କେମିତି ଲେଖିଦେଲା, କେମିତି ଲେଖିଦେଲା ସିଏ, ବୋଲେ ଆଶ୍ଚର୍ଯ୍ୟ ହେଇଯିବ। କାହିଁକି ଆପଣ ଏଇଟା ହେଉଛି ସାମାନ୍ୟ ଟ୍ରିକ୍। ଦେଖନ୍ତୁ, ଗୋଟିଏ ଉପରକୁ ଗଲା, ତାପରେ ଆଉ ଗୋଟେ ତଳକୁ କରିଦେଲ, ସରିଗଲା କଥା। ଦେଖନ୍ତୁ, ଆପଣ ଆବଶ୍ୟକତା ଅନୁଯାୟୀ ମାତ୍ର ଟିକେ ଉପର ପଟ ଟିକେ ସବୁକୁ ସମାନ ରଖିବାକୁ ହିଁ ପଡ଼ିବ, ବୁଝିପାରିଲେ, ବୋଲେ ହିଁ ଆପଣଙ୍କର ଅକ୍ଷର ବହୁତ ସୁନ୍ଦର ଦେଖାଯିବ। ଆଉ କିଏ ମଧ୍ୟ କହିପାରିବେନି ଯେ ମାନେ ଖରାପ ଲେଖୁଛି, ବହୁତ ସୁନ୍ଦର ଦେଖାଯିବ, ହେଲା। ଆଉ ଆପଣମାନେ ଅଭ୍ୟାସ କରନ୍ତୁ, ମୁଁ ଯେମିତି କରୁଛି ଭିଡ଼ିଓ ଦେଖିକି ଅଭ୍ୟାସ କରନ୍ତୁ। ଆଉ ଆଉ ଏ ବାବଦରେ ଆପଣ କହନ୍ତୁ କ'ଣ ଚାହୁଁଛନ୍ତି ଆପଣ, ତାହେଲେ ମୁଁ ଆଉ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ବନେଇବି, ନିଶ୍ଚୟ ବନେଇବି। ଆପଣଙ୍କ ମତ ଅନୁଯାୟୀ ହିଁ ଭିଡ଼ିଓ ବନେଇବି, କାଲିଗ୍ରାଫି ହେଉ, ଆର୍ଟ ହେଉ, ଯେକୌଣସି ବାବଦରେ ଆପଣ ଆର୍ଟ ଆଉ କାଲିଗ୍ରାଫି ଭିତରେ ଯାହା ବି ଆପଣ କ୍ୱେଶ୍ଚିନ୍ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ଆପଣ ଯଦି କଲ୍ କରିବା ପାଇଁ ଚାହୁଁଛନ୍ତି, କାଲିଗ୍ରାଫିରେ ପୁରା ସମ୍ପୂର୍ଣ୍ଣ ଭାବେ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ମୋ ନମ୍ବର ନିଶ୍ଚୟ ରଖନ୍ତୁ। ମୋ ନମ୍ବର ହେଉଛି 6371739027। ଏଇଠି ମଧ୍ୟ ଆପଣ ମୋତେ ପଚାରିପାରିବେ, ନିଶ୍ଚୟ ମୁଁ ଆପଣଙ୍କୁ ଆନ୍ସର୍ ଦେବି, ଆଉ ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ଦେଖନ୍ତୁ ଦୋସ୍ତ, ଆପଣ ଯଦି ଏମିତି ଶୂନ ଯଦି କରିବା ପାଇଁ ଚେଷ୍ଟା କରୁଛନ୍ତି, ଫୁଲ୍ ଷ୍ଟପ୍ ପରି ଜିନିଷ, ତାହେଲେ ଆଗକୁ ଚାଲି ଯାଇପାରେ। ତ ସେଥିପାଇଁ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ପେସେନ୍ସ ସହିତ ଆପଣ କରିବାକୁ ହିଁ ପଡ଼ିବ। ଆଉ ଆପଣ ଯଦି ଏଇ ଭିଡ଼ିଓକୁ ଦେଖିକି ଆଉ ଅନ୍ୟ ଜଣଙ୍କୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରିବା ପାଇଁ କୁହନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ତାହେଲେ ଏ ଭିଡ଼ିଓଟା ସମସ୍ତେ ଶିଖିପାରିବେ, ସମସ୍ତେ ଦେଖିପାରିବେ, ସେମାନେ ଜାଣିପାରିବେ। ଆଉ ମୁଁ ଖାଲି ଏତିକି କହୁଛି, ମୁଁ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ମୁଁ କାଲିଗ୍ରାଫି ଶିଖାଇବା ପାଇଁ ଚାହେଁ। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।